हेलो सांग मैंने गुड मॉर्निंग नमस्कार जय जगन्नाथ मो संगीता आपण स्वागत कर मो चैनल ओडिशा ब्लॉगर संगीता बहुत सारा स्वागत तो सांग मैंने देखते बाबू स्कूल जावाक बाहर सहित मंदिर भी जाइए कहीं तार जो जन्मदिन तो से तो एका सांगे मंदिर आ स्कूल सी होगी तो ये देखते छोटूर नानुरी कौन कर देखते गोटे गाईटे आसिक शोला तो एमती आँसुच्च पाखे बस मैंने देखो मो मार्केट माने मुझे मंदिर मंदिर सेपटे मुझे जलखिया नहीं आसली कहीं बहुत कम था तो जलखिया बनवा असंभव था मो पाखे तो टी लेट होता मो मार्केट भी जाइली तो से सियाड़ू मु जलखिया नहीं आसी देखो भाउज मु खाऊ जलखिया मामा को दे देछि मामा सेपटे खाऊँ छोटी भी बरा धरिकी खाऊे नानुरी खाइलानी आम भाउजर मोर खाऊँ मुझे किसी मिठा आनी काकर आनी बरा तरकारी आनी तो आम बस खाई नौ खाई सारा पर आम रोसे पत्र टे करनबू रोसे पत्र कहीं बाबूर तो स्पेशल किसी कर तो स्पेशल एमती किसी कर कहीं हजबैंड ना तो मुझे स्पेशल कर बस खावाई किसी करी तो आमर सरला आम चल जाऊँ बस रोसे स्टार्ट करूँ तो सांग मैंने फाइनाली आम खियापिया सब सरी जाइए तो आम भी जाऊँ रोसे करने को रोसर वीडियो आपण मानक मुझे पारे तो असुविधा कारण तो मुझे पारे कहीं छोट बहुत लगुला तो मुझे सुट कर पार नी तो देखो रोसे आमर सरी जाइए आए बारटा साढ़े बारटा भितर आमर 12टा भितर रोसे हो जाता तो देखो ये मु खीरी कर माने पायस ता सहित मु पूरी खीरी पूरी आ गोटे साधा मिक्स तरकारी जेहेतु कार्तिक मास तो साधा करने पड़े तो साधा तरकारी समस्ते साधा खाऊँ ता सहित भात आ मिठा बस एतिकी मु करी मुझे भी कर कहीं क्या डाक नी लोक मान क्या भी डाक नी माने रिलेटिव्स के पाखापाखि क्या भी डाक नी बस भाई हेरिका घर लोक एमती सब आम घर लोक एमती सब मिसिक आम सेलिब्रेट करूँ आउ देखो आम ये खियापी चलती ये हूँ मो सान भाई जे खाऊँ मो सान भाई सी सबुठ सान ये ये पढ़ुचे तापर तार स्टडी भी चली देखो भाउज मो मंटू बोले मो सान भाई तो आम खाऊ बसिक तो खाଇବା भितर मजा मस्ती बहुत चलती बहुत हस हो सी तो देखो आम खियापिया चली आपण मैंने देखु एंजॉय करूँ हाँ सांग मैंने जो मैंने मो चैनल नुआ अच्छे से प्लीज प्लीज मो चैनल को सब्सक्राइब करूँ लाइक शेयर आ कमेंट जनाते वीडियो केमती लगुच तो चलते सांग मैंने वीडियो टी एंजॉय करूँ।
ଏବେ ସବୁ ସଜାଇଛି। ଆଉ ଏଠି ଦେଖନ୍ତୁ ଆମେ ବେଲୁନ ଫୁଙ୍କୁଛୁ। ଆଉ ବେଲୁନ ଫୁଙ୍କିବାକୁ ଦେଖନ୍ତୁ ଏ ଦି ଭାଇ ଯାକ କେମିତି ହେଉଛନ୍ତି, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ଦେଖନ୍ତୁ ବାବୁର ଆଉ ନାନୀର ମାନଙ୍କର ଖାଲି ଖେଳ ଚାଲିଛି। ବାବୁର 2ଟା ବେଳେ ଆସିଲା, ଖାଇ ସାରିକି ବାସ୍ ରେଡ଼ି ରୁଡ଼ା ହେଇଗଲା। ଆଉ ତାପରେ ଦେଖନ୍ତୁ କେମିତି ହାଲ୍ଲା ମଚାଉଛି ଘରେ। ତ ସାଙ୍ଗମାନେ ବାବୁ ନଥିଲା, ସ୍କୁଲ ଯାଇଥିଲା ତ। ଆଉ ତାପରେ ନାନୁରୀ ଏତେଟା ଦୁଷ୍ଟ ହେଉନଥିଲା, ବାସ୍ ମୋବାଇଲ ଟିକେ ଦେଖୁଥିଲା, ଏପଟ ସେପଟ ହେଉଥିଲା, ଆଉ କିଛି କରୁନଥିଲା। ତ ବାବୁ ଆସିଲା ପରେ ପୁରା ଘର ପୁରା ଉଠୁଛନ୍ତି ପକାଉଛନ୍ତି, ଏତେ ପୁରା ଗହଳି କରୁଛନ୍ତି ଆଉ କୁହନ୍ତୁନି। ତାପରେ ଛୋଟ ବି ଶୋଇ ପଡ଼ିଥିଲା, ଦ୍ୱିପହରେ ଉଠିକି ଦେଖନ୍ତୁ ଏଠି ବସିକି ଦେଖୁଛି ବେଲୁନ ଫୁଙ୍କିବା ଦେଖୁଛି, ଆଉ ବହୁତ ଏକ୍ସାଇଟେଡ଼ ବି ଅଛି ସିଏ। ତ ଚାଲନ୍ତୁ ସାଙ୍ଗମାନେ ଆଗକୁ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଗକୁ ଭିଡ଼ିଓ ଆପଣମାନେ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। এটা বেলুন ডেকোরেট আসছে না ଏଠି ଦେଖନ୍ତୁ ସାଙ୍ଗମାନେ ଏଠି କେମିତି ମାନେ ମଜାମସ୍ତି କରିଛନ୍ତି। ବାବୁକୁ ଦେଖନ୍ତୁ, ବାବୁର କେକ୍ କାହାକୁ ଖୁଆଇବାରେ ମତଲବ କିଛି ବି ନଥାଏ। ଦେଖନ୍ତୁ ସେ କେମିତି ନାନୁର ନିଶ କରୁଛି, ତ ତାକୁ ଲଗାଉଛି, ଇଏ ତାକୁ ଦେଖଉଛି। ତ ଦି ଭାଇ କେମିତି କରୁଛନ୍ତି, ବଳା ବଳି ଏମିତି ହେଇଯିବେ। ଆଉ ତା ଉପରେ ଯେଉଁ ଜେଲି ଅଛି, ସେ ଜେଲି ଗୁରା ସବୁ ଖାଇ ଦେଉଛନ୍ତି। ସେ ଏମିତି କରୁଛନ୍ତି, ବହୁତ ମଜା କରୁଥିଲେ ସେଦିନ। ମାନେ ବେଶୀ ଲୋକ ଆସିନଥିଲେ, କେହି ବି ଆସିନଥିଲେ, ସବୁ ଟିକେ କାମରେ ସବୁ ବ୍ୟସ୍ତ ଥିଲେ। ତ ଆମେ ସେଥିପାଇଁ କାଟିଦେଲୁ କେକ୍। କହିଲେ ନାଇଁ କାହାକୁ ଅପେକ୍ଷା କରିବାର ନାହିଁ, କି ଆମେ ବି କିଛି କେହି ବି ଏମିତି ରେଡ଼ି ହେଇନଥିଲୁ, ବାସ୍ ଏମିତି କାଟିଦେଲୁ।
ତ ଦେଖନ୍ତୁ ଏମିତି ଚାଲିଛି ଆମର ପ୍ରୋଗ୍ରାମ୍। ଆଉ ତାପରେ ଦେଖନ୍ତୁ ବାବୁକୁ ଦେଖନ୍ତୁ କେମିତିଆ କ'ଣ ଖାଲି ସମସ୍ତଙ୍କ ମୁହଁରେ ଖାଲି ବୋଳୁଛି ନେଇକି। ଦେଖନ୍ତୁ କେମିତି ଜେଲି ନେଉଛି, ନିଜେ ଖାଇଦେଉଛି, ପୁଣି ନେଇକି ପୁଣି ବୋଳି ଦେଉଛି, ଏମିତି ଚଲେଇଛି। ତ ଏମାନେ ସବୁ କେକ୍ ଖାଇବେ। ଏମାନେ ପୁରା ଗୋଟେ ପ୍ଲେଟ୍ ବଡ଼ ବଡ଼ ପ୍ଲେଟ୍ ଦେଖନ୍ତୁ କେମିତି ଖାଉଛନ୍ତି କେକ୍। ତ ଆମେ କେକ୍ ଦେବା ପୂର୍ବରୁ ଏମାନେ ନିଜେ ହିଁ କହିଲେ ନା ଆମେ ଏଇଥିରେ ହିଁ ଖାଇବୁ, ନହେଲେ ଚାରିପଟେ ପଡ଼ିଯିବ, ଏମିତିଆ କହିକି ସେମାନେ ଖାଉଛନ୍ତି। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ ଏମାନେ କେତେ ଦୁଷ୍ଟ ହେଇଥିବେ। ଆଉ ଦେଖନ୍ତୁ ଆପଣମାନେ, ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଭଲ ଅଛି ସବୁ। ନାନୁରି ନାନୁ ଏଇଟା ଅନେଇଲୁ କେକ୍ ତୁ ଖା। ସାଙ୍ଗମାନେ ଆମର ଏମିତି ମଜାମସ୍ତି ଚାଲିଛି, ସବୁବେଳେ ଏମିତି ହୁଏ। ଟମ୍ ଜେରି ଭଳି ଇଏ ନାନୁ ଆଉ ବାବୁ ଦୁଇ ଜଣ ଯାକ ଏମିତି ହୁଅନ୍ତି। ଛୋଟୁ ଆମ ପାଖରେ ରହିଛି, ଛୋଟଟା ହେଇଛି ତ ସେ କିଛି ବି କହିପାରୁନି କି କହିପାରୁନି। ତ ଦେଖନ୍ତୁ ଆମେ ଫଟୋ ଉଠାଉଛୁ। ଇଏ ଆସିଗଲା ମୋ ଭାଇ, ସାନ, ସବୁଠୁ ସାନ। ଆଉ ସମସ୍ତଙ୍କଠୁ ଆମେ ତାକୁ ବହୁତ ଗେହ୍ଲା କରିଥିଲୁ। ଆଉ ସିଏ ସବୁବେଳେ ଆମ ପଛରେ ଦିଦି ଦିଦି ହେଇକି ଆମଠୁ ସମସ୍ତଙ୍କ ସାଙ୍ଗରେ ବେଶୀ କ୍ଲୋଜ୍ ଆମର ସିଏ। ତ ଦେଖନ୍ତୁ ଫଟୋ ଉଠାଉଛୁ। ଏଠି ଭାଉଜ ଆସିଗଲେ, ଭାଉଜ ମୁଁ ମଣ୍ଟୁ ବାସ୍ 3 ଜଣ ବାସ୍ ଟିକେ ଏନ୍ଜୟମେଣ୍ଟ ଟିକେ କରିଦେଉଛୁ। ବାସ୍ ହସ ମଜାକ ଟିକେ ଚାଲିଲା, ବହୁତ ଭଲ ଲାଗିଲା। ଆଉ ସେଥିପାଇଁ ସେ କେହି ଅଧେ ଲୋକ ଆସିନଥିଲେ, ବାବା ଭାବ କେହି ଆସିନଥିଲେ, ତ ସେଥିପାଇଁ ଟିକେ ମନ ଦୁଃଖ ଥିଲା। ତଥାପି ଦେଖନ୍ତୁ ସମସ୍ତେ ଆମେ ଏନ୍ଜୟମେଣ୍ଟ ତଥାପି କଲୁ। ତ ସାଙ୍ଗମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ସେୟାର କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଆମ ଭିଡ଼ିଓ ହଉନି କେମିତି ଲାଗିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।